ନବରଙ୍ଗପୁର ପ୍ରିୟ ଭାଇ ଓ ଭଉଣୀମାନେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଖରେ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଚାଷୀ କଲ୍ୟାଣକୁ ଆମେ ଏକ ନମ୍ବରରେ ରଖିଛୁ। କାଳିଆ ଯୋଜନା 40 ଲକ୍ଷ ଚାଷୀ ଉପକାର ପାଇଲେ ଓ 25 ଲକ୍ଷ ଚାଷୀକୁ ନିସ୍ତିଆରି ହୋଇଛି। ବିଜୁ ଜନତା ଦଳ ସରକାର ଗଠନର ପ୍ରଥମ ଦିନରେ ଏସବୁ ଚାଷୀକୁ ଏକ ଥରିକି 2 କିସ୍ତି ପାଇଁ 10,000 ଟଙ୍କା ମିଳିବ। ଜଣେ ବି ଚାଷୀ ବଞ୍ଚିତ ହେବ ନାହିଁ, ହେବ ନୁହେଁ କି କେବେ ହେବ ନାହିଁ। କେତେକ ବଡ଼ ବଡ଼ ନେତାମାନେ 5 ବର୍ଷରେ ଥରେ ଫେରି ଆସିଲେ ଏବେ କେବଳ ଭୋଟ ପାଇଁ ଆସିଛନ୍ତି। ଭୋଟ ପ୍ରିୟ ଭାଇ ଓ ଭଉଣୀମାନେ ଜବାବ ମାନନ୍ତୁ, କେମିତି ହୋଇନା କାହିଁକି ବନ୍ଦ କରେ ST/SC ପିଲାଙ୍କୁ ସ୍କଲାରସିପ୍, କାହିଁକି ବନ୍ଦ କରେ ମାନବୀ ପାଇଁ କାହିଁକି ବନ୍ଦ କରେ ଚାଷୀ ବୀମାରେ କାହିଁ ଚାଷୀ ପଡ଼ିଗଲା 10 କୋଟି ଚାକିରି, ପଡ଼ିଗଲା 2 ଏମ୍ଏସ୍ପି, ପଡ଼ିଗଲା ନବରଙ୍ଗପୁର ପାଇଁ ନୂଆ ରେଲ ଲାଇନ, ପଡ଼ିଗଲା ହର କ୍ଷେତକୁ ପାଣି, ଓଡ଼ିଶା ଖର୍ଚ୍ଚ 20,000 କୋଟି, ଢେଙ୍କା ଜିଲ୍ଲା 250 କୋଟି, ବନ୍ୟା ବାତ୍ୟା ମରୁଡ଼ି ବେଳେ 4.5 କୋଟି ଓଡ଼ିଆ ମୋ ପରିବାର ଶିଶୁ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସେବା କରିଚାଲି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଥରେ ଏମ୍ଏଲ୍ଏ ପାଇଁ ଓ ଥରେ ଏମ୍ପି ପାଇଁ। ଧନ୍ୟବାଦ, ନମସ୍କାର, ଯିବା।